ଏବେ ଆପଣଙ୍କର ଆଭିମୁଖ୍ୟ କ'ଣ ହେବ ମୋସା? ଏବେ ଆପଣ କ'ଣ ଡିମାଣ୍ଡ କରୁଛନ୍ତି? ମାନେ ଏଠି ନ୍ୟାୟ ମିଳିଲାନି, ଓଡ଼ିଶା ପୋଲିସ ଉପରେ ଆପଣ ଭରସା ହିଁ ନଥିଲା ପ୍ରଥମରୁ ମୋସା? ପ୍ରଥମରୁ ତ ପୋଲିସ କ୍ରାଇମ୍ ବ୍ରାଞ୍ଚ ଉପରେ ଭରସା ନାହିଁ। ଏଇ ଡିଜିପି ଯୋଉ କହୁଥିଲେ, ଆମେ ଭାବିଥିଲୁ ଏକ ନମ୍ବର ମୁଖ୍ୟମନ୍ତ୍ରୀ ସେ ଯୋଉ ଆଜି ଯୋଉ ଏଇଟା କଲେ, ତାଙ୍କ ପୁଅ ମୁଣ୍ଡରୁ ନିୟମ ଦେଇକି କହିପାରିବେ କି? ଏଟା ସେ କାହା ପ୍ରେସର ଏଟା କରିଛନ୍ତି? ସେ ତାଙ୍କ ମନକୁ କରିନାହାନ୍ତି, ତଦନ୍ତ ସେ କରିନାହାନ୍ତି। ମୁଁ ତାଙ୍କୁ ଯାଇକି କହିଥିଲି ଯେ ତଦନ୍ତ ବୋଲ୍ଡ କରାଯାଉ, ବିଏଫ କରି ସସ୍ପେଣ୍ଡ କରା, ତଦନ୍ତ କରାଯାଉ, ଯୋଉମାନଙ୍କ ନାଁ ଚାର୍ଜସିଟ ଦିଆଗଲା, ଏଫଆଇଆର ନୋଟିସ ବୟାନ ଏବଂ ଇଏ ସୌମ୍ୟଙ୍କ ବାପା ଅଭିରାମ ମହାପାତ୍ର କହୁଛନ୍ତି ସିବିଆଇ ତଦନ୍ତ ପାଇଁ ଡିମାଣ୍ଡ କରୁଛନ୍ତି। ଏବେ ଏଇଠି ବହୁତ ଘଟଣା ରହିଗଲା ଯୋଉଠାକୁ ଚପେଇ ଦେଇଛନ୍ତି, ଚାପି ଦେଇଛନ୍ତି ଏଡିଜି କ୍ରାଇମ୍ ବ୍ରାଞ୍ଚ ଛନ୍ସିମ୍ ପଣ୍ଡା, ଏବଂ ଚାପିଲେ ବେଶୀ କହିଲେ କମ।